ଭାରତର ତିନି ସୈନ୍ୟବାହିନୀର ମୁଖ୍ୟ କିଏ ଅଟନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ପ୍ରତିରକ୍ଷା ମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ଉପରାଷ୍ଟ୍ରପତି। ଉତ୍ତର ହେଲା ଭାରତର ତିନି ସୈନ୍ୟବାହିନୀର ମୁଖ୍ୟ ରାଷ୍ଟ୍ରପତି ଅଟନ୍ତି। କେଉଁ ଦେଶରେ ଗୋଟିଏ ହେଲେ ନଦୀ ନାହିଁ? ଅପସନ୍ ଏ ଭୁଟାନ, ଅପସନ୍ ବି ଭିଏତନାମ, ଅପସନ୍ ସି ସାଉଦି ଆରବ, ଅପସନ୍ ଡି ଫ୍ରାନ୍ସ। ଉତ୍ତର ହେଲା ସାଉଦି ଆରବ ଦେଶରେ ଗୋଟିଏ ହେଲେ ନଦୀ ନାହିଁ। କେଉଁ ଦେଶରେ ସୁନାର ଏକ ହୋଟେଲ ଦେଖିବାକୁ ମିଳେ? ଅପସନ୍ ଏ ଜାପାନ, ଅପସନ୍ ବି ଭିଏତନାମ, ଅପସନ୍ ସି ଆମେରିକା, ଅପସନ୍ ଡି ଭୁଟାନ। ଉତ୍ତର ହେଲା ଭିଏତନାମ ଦେଶରେ ସୁନାର ଏକ ହୋଟେଲ ଦେଖିବାକୁ ମିଳେ। ଭାରତର ପ୍ରଧାନମନ୍ତ୍ରୀ ପଦଠାରୁ କେଉଁ ପଦବୀ ବଡ଼ ଅଟେ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରତିରକ୍ଷା ମନ୍ତ୍ରୀ, ଅପସନ୍ ଡି ଗୃହମନ୍ତ୍ରୀ। ଉତ୍ତର ହେଲା ଭାରତର ପ୍ରଧାନମନ୍ତ୍ରୀ ପଦବୀ ଠାରୁ ରାଷ୍ଟ୍ରପତି ପଦବୀ ବଡ଼ ଅଟେ। ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କର ଦସ୍ତଖତ ଭାରତୀୟ ନୋଟ୍ରେ ଅଛି? ଅପସନ୍ ଏ ନରେନ୍ଦ୍ର ମୋଦି, ଅପସନ୍ ବି ମନମୋହନ ସିଂ, ଅପସନ୍ ସି ଜବାହରଲାଲ ନେହେରୁ, ଅପସନ୍ ଡି ଇନ୍ଦିରା ଗାନ୍ଧୀ। ଉତ୍ତର ହେଲା ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦସ୍ତଖତ ଭାରତୀୟ ନୋଟ୍ରେ ଅଛି। କୁରକୁରିରେ ଏବଂ ଚିପ୍ସର ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ଅପସନ୍ ହେଲା ହାଇଡ୍ରୋଜେନ ଗ୍ୟାସ୍, ଅପସନ୍ ବି ଅମ୍ଳଜାନ ଗ୍ୟାସ୍, ଅପସନ୍ ସି ନାଇଟ୍ରୋଜେନ ଗ୍ୟାସ୍, ଅପସନ୍ ଡି ଅଙ୍ଗାରକାମ୍ଳ ଗ୍ୟାସ୍। ଉତ୍ତର ହେଲା କୁରକୁରିରେ ଏବଂ ଚିପ୍ସ ପ୍ୟାକେଟରେ ନାଇଟ୍ରୋଜେନ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ଚକ୍ର କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଏ କଟକ, ଅପସନ୍ ବି ବାଲେଶ୍ୱର, ଅପସନ୍ ସି ଭୁବନେଶ୍ୱର, ଅପସନ୍ ଡି ଯାଜପୁର। ଉତ୍ତର ହେଲା ଚକ୍ର କ୍ଷେତ୍ର ଭୁବନେଶ୍ୱରକୁ କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଅପସନ୍ ଏ ଜ୍ୟେଷ୍ଠ ପୂର୍ଣ୍ଣିମା, ଅପସନ୍ ବି ଆଷାଢ଼ ପୂର୍ଣ୍ଣିମା, ଅପସନ୍ ସି ଭାଦ୍ରବ ପୂର୍ଣ୍ଣିମା, ଅପସନ୍ ଡି ଶ୍ରାବଣ ପୂର୍ଣ୍ଣିମା। ଉତ୍ତର ହେଲା ମହାପ୍ରଭୁଙ୍କ ଜନ୍ମଦିନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାଳନ କରାଯାଏ। ଓଡ଼ିଶାର ଆୟତନ ଅନୁସାରେ ଛୋଟ ଜିଲ୍ଲା କେଉଁଟି? ଅପସନ୍ ଏ ଜଗତସିଂହପୁର, ଅପସନ୍ ବି ସୋନପୁର, ଅପସନ୍ ସି ବରଗଡ଼, ଅପସନ୍ ଡି ବାଲେଶ୍ୱର। ଉତ୍ତର ହେଲା ଓଡ଼ିଶାର ଆୟତନ ଅନୁସାରେ ଛୋଟ ଜିଲ୍ଲା ଜଗତସିଂହପୁର। ଓଡ଼ିଶାର ଆୟତନ ଅନୁସାରେ ବଡ଼ ଜିଲ୍ଲା କେଉଁଟି? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି କଟକ, ଅପସନ୍ ସି ବାଲେଶ୍ୱର, ଅପସନ୍ ଡି ବୌଦ୍ଧ। ଉତ୍ତର ହେଲା ଓଡ଼ିଶାର ଆୟତନ ଅନୁସାରେ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ।